ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣಂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣಂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣಂ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2025 ମସିହା ମାର୍ଚ୍ଚ ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନଙ୍କର ଗ୍ରହର ଅସୁବିଧା ସକାଶେ ବିବାହରେ ବିଳମ୍ବ ହେଉଛି କିମ୍ବା ଚାକିରି କରିବାକୁ ଯାଉଥିବା ସମୟରେ ଚାକିରି ହେଉନାହିଁ, ବହୁତ ଥର ଏଣ୍ଟ୍ରାନ୍ସ ଦେଇ ଫେଲ ହେଉଛନ୍ତି, ସେମାନେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମ ସ୍ଥାନ ଏହି ଚ୍ୟାନେଲରେ ଦିଆଯାଉଥିବା ତଳ ମେଲ୍ ଆଇଡିରେ ପ୍ରେରଣ କରନ୍ତୁ। ତାହାର ପୁଙ୍ଖାନୁପୁଙ୍ଖ ବିଚାର କରାଯାଇ ପ୍ରତିକାରମାନ ଆପଣଙ୍କୁ ଜଣାଇ ଦିଆଯିବ। ଆସନ୍ତୁ ଏବେ ଜାଣିବା 2025 ମସିହା ମାର୍ଚ୍ଚ ମାସରେ କୁମ୍ଭ ରାଶିର ମାସିକ ରାଶିଫଳ। ଏହି କୁମ୍ଭ ରାଶି ରାଶି ଚକ୍ରର ଏକାଦଶ ରାଶି। ଏହି ରାଶିର ଅଧିପତି ଶନି ମହାଗ୍ରହ ଓ ଶନି ମହାଗ୍ରହ ଏହି ରାଶିର ତ୍ରିକୋଣ ଅଧିପତି। ଏହି ରାଶି ସୌରମଣ୍ଡଳର 300 ଡିଗ୍ରୀ ଠାରୁ 330 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି କୁମ୍ଭ ରାଶି ସକାଶେ ବୁଧ ଗ୍ରହ, ଯେ କି ଦେବମଣ୍ଡଳୀର କୁମାର ଗ୍ରହ, ବିଦ୍ୟାର ଅଧିପତି, ଗଣେଶ ଦେବଙ୍କର ଅଧିପତି, ସେହି ଗ୍ରହ କୁମ୍ଭ ରାଶି ସକାଶେ ଦ୍ୱିତୀୟରେ ଭ୍ରମଣ କରୁଅଛନ୍ତି। ଦ୍ୱିତୀୟ ବୁଧ ଆପଣଙ୍କ ସକାଶେ ଶୁଭ ଫଳ ଦେବେ, ଆପଣଙ୍କର ଜ୍ଞାନକୁ ବିକଶିତ କରାଇବେ, ଆପଣଙ୍କର ଜ୍ଞାନ ବହୁ ଗୁଣରେ ବୃଦ୍ଧି ହେବ, ଆପଣଙ୍କର କଥା କହିବାର ଶୈଳୀ ବଦଳିଯିବ। ଆପଣ ଏପରି ଭାବରେ କଥା କହିବେ ଯାହାକି ସର୍ବଜନ ଆଦୃତ ହେବ ଓ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏହି ସମୟରେ କଥାବାର୍ତ୍ତା କରିବା ସମୟରେ ବହୁତ ଚିନ୍ତା କରି କଥା କହିଥାନ୍ତି, ତେଣୁ ଆପଣଙ୍କର ଭୁଲ ବହୁତ କମ ରହିବ। ଯେଉଁ ସମୟରେ ବୁଧ ଗ୍ରହ ଦ୍ୱିତୀୟରେ ଭ୍ରମଣ କରୁଥାନ୍ତି ସେ ସମୟରେ ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ ଅର୍ଥ ଲାଭ କରାଏ। ଆପଣ ଜାଣିନଥିବେ କିମ୍ବା ବିଶ୍ୱାସ ବି କରିପାରୁନଥିବେ, ଅଚାନକ ଆପଣଙ୍କ ନିକଟକୁ ଅର୍ଥ ନଦୀର ସ୍ରୋତ ଭଳି ବହି ଆସିବ। ଆପଣ ଏହି ସମୟରେ କିଛି ବ୍ୟାଙ୍କ ବାଲାନ୍ସ ମଧ୍ୟ ରଖିପାରିବେ। ସାଧାରଣତଃ କୁମ୍ଭ ରାଶି ମାନେ ସର୍ବଦା ପ୍ରତ୍ୟେକ କାର୍ଯ୍ୟକୁ ବିଳମ୍ବରେ କରନ୍ତି। ଆପଣ କୌଣସି କାର୍ଯ୍ୟକୁ ବିଳମ୍ବ କରନ୍ତୁ ନାହିଁ, ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି ତତ୍କ୍ଷଣାତ କରିବାକୁ ଚାହାନ୍ତୁ। ଅଶୁଭ କର୍ମ ଗୁଡ଼ିକୁ ପଛକୁ ରଖିଦିଅନ୍ତୁ, ଶୁଭ କର୍ମ ଗୁଡ଼ିକୁ ଆଗରେ କରନ୍ତୁ। ଆପଣଙ୍କର ଏହି ସମୟରେ ବୁଧ ମହାଗ୍ରହ ଆପଣଙ୍କୁ ଜ୍ଞାନର ଭଣ୍ଡାର ଢାଳି ଦେବେ ଆପଣଙ୍କ ଉପରେ। ଆପଣଙ୍କର ପ୍ରତିଭାର ସ୍ୱୀକୃତି ମିଳିବ। ଆପଣ ଯେଉଁ କାମ କରୁଛନ୍ତି ବା ଆପଣଙ୍କର ଯେଉଁ ପ୍ରତିଭା ରହିଛି, ଏହି ପ୍ରତିଭାକୁ କୌଣସି ବ୍ୟକ୍ତି, କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ପ୍ରଶଂସା କରି ଆପଣଙ୍କୁ ଉଚ୍ଚକୁ ନେଇଯିବ। ଏହି ସମୟରେ ଖୁବ ଭଲ ଭଲ ଖାଦ୍ୟ ମଧ୍ୟ ଖାଇବେ, ନିଜେ ଗୃହରେ ପ୍ରସ୍ତୁତ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ବିଦେଶକୁ ଯିବା ସମୟରେ ବିଦେଶରେ ମଧ୍ୟ ଆପଣ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ଭୋଗ କରିବେ। ମଙ୍ଗଳ ମହାଗ୍ରହ ଏହି ସମୟରେ ପଞ୍ଚମରେ ଅଛନ୍ତି। ଆପଣ ଯଦି ସାମାନ୍ୟତମ ଟିକେ ଭୁଲ କରିବେ ତେବେ ମଙ୍ଗଳ ଆପଣଙ୍କୁ ମାଡ଼ି ବସିବ। ମଙ୍ଗଳ ହେଉଛି ଯୁଦ୍ଧଖୋର, ଯୁଦ୍ଧର ସେନାପତି। ସେନାପତି ଯେପରି ଆଗକୁ ଆଗକୁ ସବୁବେଳେ ମାଡ଼ି ଚାଲେ ଆଉ ତାଙ୍କ ମନରେ କେବଳ ବିଜୟୀର ଆଶା ଥାଏ। ସେହିପରି ଶୁଭ ମଙ୍ଗଳ ସର୍ବଦା ଶୁଭରେ ବିଜୟୀ କରିବାକୁ ଆଶା ରଖନ୍ତି ଓ ସର୍ବଦା ବିଜୟୀ କରାନ୍ତି, କିନ୍ତୁ ଅଶୁଭ ମଙ୍ଗଳ ସର୍ବଦା ଅଶୁଭରେ ସେମାନେ ଗତି କରନ୍ତି। ପଞ୍ଚମ ମଙ୍ଗଳ ହେଉଛି ଅଶୁଭ। ପଞ୍ଚମ ମଙ୍ଗଳ ଆପଣଙ୍କର ଜ୍ଞାନ ଘର, ପଞ୍ଚମ ମଙ୍ଗଳ ଆପଣଙ୍କର ସନ୍ତାନ ଘର। ଜ୍ଞାନ ଗୃହ ହେଇଥିବାରୁ ଆପଣ ହଠାତ୍ କୌଣସି କାର୍ଯ୍ୟରେ ଉତ୍ତେଜିତ ହୋଇଯିବେ କିମ୍ବା କାହାରି ଉପରେ ଉତ୍ତେଜିତ ହୋଇ କୁଭାଷା ପ୍ରୟୋଗ କରିପାରନ୍ତି। ଆପଣ ଏହି କୁଭାଷା ପ୍ରୟୋଗରୁ ନିବୃତ୍ତ ରୁହନ୍ତୁ। ପାଖ ପଡ଼ୋଶୀ ସମସ୍ତଙ୍କୁ ନିଜର କରି ଚଳନ୍ତୁ। ଆପଣ ନୀରବ ରୁହନ୍ତୁ, ଆପଣ ଜାଣିପାରିବେ କିଏ କେଉଁ ପ୍ରକାର କଥା କହୁଛି, ଆପଣଙ୍କର କ୍ଷତି ସକାଶେ କହୁଛନ୍ତି କିମ୍ବା ଆପଣଙ୍କର ଲାଭ ସକାଶେ କହୁଛନ୍ତି। ଏହି ସମୟରେ ସନ୍ତାନମାନେ ଆପଣଙ୍କୁ ଅମାନ୍ୟ କରିବେ। ଆପଣଙ୍କ କଥାକୁ ସନ୍ତାନମାନେ ମାନିବେ ନାହିଁ, ଯାହାଦ୍ୱାରା କି ଆପଣ ମାନସିକ ପୀଡ଼ା ଭୋଗି ପାରନ୍ତି। ଶରୀର କଷ୍ଟ ହେବ, ହାଡ଼ ଜଖମ ହେବ, ସ୍ନାୟୁ ଦୁର୍ବଳ ହେବ, ରକ୍ତ ଜନିତ ରୋଗରେ ଆପଣ ପୀଡ଼ିତ ହେବେ। ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ, ଉତ୍ତେଜିତ ହେଲେ ଏହି ସବୁ ରୋଗରେ ଆପଣ ପୀଡ଼ିତ ହେବେ। ମାନସିକ ଚାପ ଆପଣଙ୍କର ବୃଦ୍ଧି ହୋଇଯିବ। ଯେଉଁ ବନ୍ଧୁ କିମ୍ବା ଯେଉଁ ସାଙ୍ଗ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ସେହି ବ୍ୟକ୍ତି ଆପଣଙ୍କୁ ବିରୋଧ କରିବେ, ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିବେ। ନାରୀ ଜନିତ କୌଣସି ଦୁର୍ଘଟଣା ଆପଣଙ୍କର ଘଟିପାରେ, ଆପଣ ସାବଧାନ ଥାନ୍ତୁ। କୌଣସି ନାରୀଙ୍କ ସହିତ ଆପଣ ମିଳାମିଶା କରନ୍ତୁ ନାହିଁ। ଏହି ସମୟରେ ନାରୀମାନେ ଆପଣଙ୍କ ପ୍ରତି ଲୋଭାସକ୍ତ ହୋଇଯାଇ ପାରନ୍ତି। ଆପଣ ଗୋଡ଼ ତଳକୁ ଥରେ ଖସାଇ ଦେଲେ ସେ ଆଉ ଆପଣ ଉପରକୁ ଉଠି ପାରିବେ ନାହିଁ। ଯେପରି ବୁଡି ଯାଉଥିବା ଲୋକ ପାଣିରେ ବୁଡିଗଲେ ତଳକୁ ତଳକୁ ଯାଏ ଆଉ ଉପରକୁ ଉଠି ନ ପାରି ଶେଷରେ ମୃତ୍ୟୁ ହୁଏ, ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ହୁଏ, ଆପଣ ସେହିପରି ହେବେ, ଯନ୍ତ୍ରଣାରେ ଛଟପଟ ହେଉଥିବେ, ଆପଣଙ୍କୁ କେହି ସାହାଯ୍ୟ କରିବାକୁ ମଧ୍ୟ ଯିବେ ନାହିଁ। କାରଣ ପାଣିରେ ବୁଡି ଯାଉଥିବା ଲୋକ ପାଖକୁ ଯିଏ ଯିବ ସିଏ ମଧ୍ୟ ମରିବ। ତେଣୁ ଭୟରେ ଆପଣଙ୍କ ପାଖକୁ କେହି ଯିବେ ନାହିଁ, ଆପଣ ଏକୁଟିଆ ହୋଇଯିବେ। ଆପଣଙ୍କୁ ଏହି ସମୟରେ କେହି ହେଲେ ଜଣେ ସାହାଯ୍ୟ କରିବେ ନାହିଁ। ଶୁକ୍ର ମହାଗ୍ରହ ଏହି ସମୟରେ ଆପଣଙ୍କର ଶୁଭରେ ଅଛନ୍ତି। ଶୁକ୍ର ମହାଗ୍ରହ କୁମ୍ଭ ରାଶି ସକାଶେ ଦ୍ୱିତୀୟରେ, ଦ୍ୱିତୀୟ ଶୁକ୍ର ଶୁଭ ଫଳ ଦେବେ। ଦ୍ୱିତୀୟ ଗୃହ ହେଲା ପରିବାର ଗୃହ, ଦ୍ୱିତୀୟ ଗୃହ ଧନର ଗୃହ। ଏଣୁ ଏହି ସମୟରେ ଆପଣଙ୍କର ପାରିବାରିକ ଶାନ୍ତି ମିଳିବ। ପରିବାରରେ ପ୍ରାୟତଃ ସମସ୍ତ ସଦସ୍ୟ ଆପଣଙ୍କ ସପକ୍ଷରେ ରହିବେ, କିଛି ନା କିଛି ଆପଣଙ୍କୁ ସପୋର୍ଟ କରିବେ। ଏହି ସମୟରେ କୌଣସି ଜଣେ ବହୁ ଉଚ୍ଚ ସ୍ତରୀୟ ଧନୀ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବ କିମ୍ବା ଉଚ୍ଚ ସ୍ତରୀୟ ଧନୀ ବ୍ୟକ୍ତିଙ୍କୁ ଆପଣ ବନ୍ଧୁ କରିପାରିବେ। ତାଙ୍କ ଦ୍ୱାରା ଆପଣ ଆପଣଙ୍କ ଭାଗ୍ୟର ଉନ୍ନତି ମଧ୍ୟ ହେବ। ଆପଣଙ୍କୁ ବିଭିନ୍ନ ଦିଗରୁ ସମ୍ମାନ ମିଳିବ। ଆପଣ ଯେଉଁ ପ୍ରତିଭା ଆପଣଙ୍କ ଶରୀରରେ ଅଛି ସେ ପ୍ରତିଭା ବିକାଶ ହେବ। ଶୁକ୍ର ସାଧାରଣତଃ କବି ଓ ଲେଖକ, ସାହିତ୍ୟିକ ଗ୍ରହ। ଆପଣ ଯଦି ଜଣେ ଲେଖକ, ତେବେ ଏହି ସମୟରେ ଆପଣ ଯାହା ଲେଖିବେ ତାହା ସମସ୍ତଙ୍କ ମୁଖରେ ପ୍ରଶଂସା ହେବ। ତାହା ଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ହେବ। ବହୁ ସୁଖରେ ଆପଣ ଏହି ସମୟରେ ରହିବେ। ପାରିବାରିକ ସୁଖ ଥିବା ସମୟରେ ଆପଣ ବହୁ ସୁଖରେ ମଧ୍ୟ ରହିବେ। ମନରେ ଯଦି ଶାନ୍ତି ଅଛି, ମନ ଯଦି ଠିକ ଅଛି, ଆପଣ ପାହାଡ଼ ମଧ୍ୟ ଅତିକ୍ରମ କରିପାରିବେ। ମନରେ ଯଦି ବାଧା ଆସିବ, ମନ ଯଦି ଦୁର୍ବଳ ହେବ, ଆପଣ ପାଦ ଉଠାଇ ପାଦ ପକାଇବାକୁ ମଧ୍ୟ ସାହସ କରିପାରିବେ ନାହିଁ। କୁମ୍ଭ ରାଶି ସକାଶେ ଶନି ହେଉଛନ୍ତି ଜନ୍ମ ବା କୁମ୍ଭ ରାଶିରେ ଅଛନ୍ତି, କିନ୍ତୁ ଏହି ସମୟରେ ଶନି ତାଙ୍କର ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରୁ ମୀନ ରାଶିକୁ ଏହି ମାସର ଶେଷ ଭାଗରେ ଯିବେ। ଏଣୁ ଶନି କୌଣସି ପ୍ରକାର କ୍ଷତି କରିବେ ନାହିଁ, ବରଂ ଆପଣ ପୂର୍ବରୁ କରିଥିବା ଧର୍ମ କାମ ମାନଙ୍କର ଫଳ ସେ ଏହି ସମୟରେ ଦେଇକି ଯିବେ। ଜ୍ୟୋତିଷ ଶାସ୍ତ୍ରରେ ଅଛି, ଗାଁ ଗହଳି ପ୍ରଥା ଗୋଟିଏ ଅଛି, ଶନି ଧନ ହାନି କରାଏ, ସମ୍ମାନ ହାନି କରାଏ, କଳାକନା ବୁଲାଇ ଦିଏ। ଜନ୍ମ ଶନି ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ହଇରାଣ କରିଥାଏ। କିନ୍ତୁ କୁମ୍ଭ ରାଶିରେ ଶନି ଥିବା ସମୟରେ ଓ କୁମ୍ଭ ରାଶି ତାଙ୍କର ନିଜସ୍ୱ ଗୃହ ହୋଇଥିବାରୁ, ଦୀର୍ଘ 30 ବର୍ଷ ପରେ ନିଜ ଗୃହକୁ ଫେରିଥିବାରୁ, ଜନ୍ମ ଶନି ଯେବେଠାରୁ ଆରମ୍ଭ ହେଲା ଶନି ନୀରବ ହୋଇ ରହିଛନ୍ତି ବା ତାଙ୍କର କ୍ଳାନ୍ତ ମେଣ୍ଟାଉଛନ୍ତି। ସେ ଏହି ସମୟରେ କାହାର କୌଣସି ଅଧିକ କ୍ଷତି କରନ୍ତି ନାହିଁ। ସମସ୍ତେ ଭାବନ୍ତି ଯେ କୁମ୍ଭ ରାଶିକୁ ତ ଜନ୍ମ ଶନି କାହିଁ 2.5 ବର୍ଷ ଚାଲିଗଲାଣି, ମୋର କିଛି ହେଉନାହିଁ। ନା, କୁମ୍ଭ ଶନି ଅର୍ଥାତ ସେ ବିଶ୍ରାମ ନେଇଛନ୍ତି। ସେଥିପାଇଁ କୁହାଯାଏ ଶନି କୁମ୍ଭା। କୁମ୍ଭ ରାଶିରେ ଶନି ଶୟନ କରି ଯାଇଛନ୍ତି। ଏହି ମାସର ଶେଷ ଭାଗକୁ ଶନି ପ୍ରଥମ ଥର କରି ଗୋଚରକୁ ଯିବେ। ସେହିଠାରୁ ଶନି କୋପାନ୍ୱିତ ହୋଇ ତାଙ୍କର ସବୁ ଫଳ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଇବେ। ରାହୁ ମହାଗ୍ରହ ମଧ୍ୟ ଦ୍ୱିତୀୟରେ, ଦ୍ୱିତୀୟ ରାହୁ ଅଶୁଭ ଫଳ ଦେବେ। ଏହି ଦ୍ୱିତୀୟ ରାହୁ ଆପଣଙ୍କୁ ପାରିବାରିକ ମଧ୍ୟରେ ଆପଣଙ୍କର କୌଣସି କଥାବାର୍ତ୍ତାକୁ ନେଇ ପରିବାରରେ କିଛି ବ୍ୟକ୍ତି ଅଶାନ୍ତି ହୋଇପାରନ୍ତି। ସବୁ ନ ହେଇପାରନ୍ତି, କିଛି ବ୍ୟକ୍ତି ନିଶ୍ଚିନ୍ତ ଅଶାନ୍ତି ହେବେ। ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟଟି ଭଲ ହେବ ନାହିଁ। ପରିବାର ମାନେ ଜାଣି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ବାଧା ଦେବେ। ଆପଣ ଯଦି ନ ମାନି ସେ କାର୍ଯ୍ୟକୁ କରିବେ ଆଉ ସେ କାର୍ଯ୍ୟରେ ଫେଲ ହେବେ, ତେବେ ପରିବାର ବ୍ୟକ୍ତିମାନେ ଆପଣଙ୍କୁ ସମାଲୋଚନା କରିବେ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ମୁଣ୍ଡ ବିକୃତି ହେଇଯିବ, ଲଜ୍ଜାରେ ମୁହଁ ତଳକୁ ହେବ, କାହାରିକୁ ମୁହଁ ଦେଖାଇ ପାରିବେ ନାହିଁ। ନିଜକୁ ନିଜେ ଅପମାନିତ ହୋଇ ଗୁପ୍ତ ସ୍ଥାନରେ ଆପଣ ଆଶ୍ରୟ ନେବେ ଅଥବା ପରିବାର ଛାଡି ବାହାରକୁ ଚାଲିଯିବେ। କଥାରେ ଅଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଆପଣ ଯୁଆଡେ ଯାଆନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର କର୍ମ ଫଳ ହିଁ ଆପଣ ଭୋଗିବେ। ଏହି ସମୟରେ କେତୁ ମହାଗ୍ରହ ରହିଛନ୍ତି ଅଷ୍ଟମରେ। ଅଷ୍ଟମ କେତୁ ବହୁ ଅଶୁଭ ଫଳ ଦେବ, ମନରେ ଅଶାନ୍ତି ଦେବ। ଆପଣ ବିଦେଶକୁ ଯିବେ, ବିଦେଶରେ ଆପଣ ଅଶାନ୍ତି ଭୋଗିବେ, ବିଦେଶରେ ଆପଣ ଅପମାନ ପାଇବେ। ବିଦେଶରେ ରହି ଆପଣ ଯେଉଁ ପରିବାରକୁ ତ୍ୟାଗ କରି ବିଦେଶକୁ ଯାଇଥିଲେ କିମ୍ବା ପରିବାର ଉପରେ କ୍ରୋଧ ଭାବ ରଖି ବିଦେଶକୁ ଯାଇଥିଲେ, ହଠାତ୍ ଆପଣ ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ଅସୁସ୍ଥତା ଶୁଣି ଆପଣ ଆହୁରି ଦୁଃଖିତ ହେବେ ଓ ବାଧ୍ୟ ହୋଇ ପୁଣି ସେଇଠିକି ଫେରି ଆସିବେ। ଯେପରି କଥାରେ ଅଛି, ଆରେ ଢମଣା ବୁଲି ବୁଲି ପୁଣି ସେହି ଅଗଣା, ପୁଣି ଆପଣ ସେଇ ସ୍ଥାନକୁ ଫେରି ଆସିବେ। ଏହି ସମୟରେ ଆପଣ ଧର୍ମ ମାର୍ଗରେ ରୁହନ୍ତୁ। ଯେ କୌଣସି କଥା କହିବାକୁ ଯାଉଛନ୍ତି ତାକୁ ଭାବି ଚିନ୍ତି କୁହନ୍ତୁ। ଆପଣଙ୍କୁ ଯଦି କିଏ ଚାପୁଡ଼ଟେ ମାଇଲା, ଆପଣ ନୀରବ ରୁହନ୍ତୁ। ସେ ଚାପୁଡ଼ାର ଫଳ ସିଏ ପାଇବ, ଆପଣ ଚାପୁଡ଼ା ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ମୁଁ ଏଇଠାରେ ରହିଲି। ପୁଣି ଆସନ୍ତା ଅଧ୍ୟାୟରେ ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।